ପ୍ରାୟତଃ ଅପମୃତ୍ୟୁ ମାମଲା ଗୁଡ଼ିକକୁ ପୋଲିସ ଗୁରୁତ୍ୱ ଦେଇନଥାଏ, କିନ୍ତୁ ଏଭଳି ଗୋଟିଏ ଅପମୃତ୍ୟୁ ମାମଲା ରହିଛି ଯାହାର ବ୍ୟବଚ୍ଛେଦ ରିପୋର୍ଟ ଉପରେ ପୋଲିସ ଗୁରୁତ୍ୱ ଦେଇ ପରବର୍ତ୍ତୀ ସମୟରେ ହତ୍ୟା ମାମଲା ରୁଜୁ କରିଥିଲା ଏବଂ ସେ ଚାଲାକ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିଭଳି ଥିଲା ସମ୍ପୂର୍ଣ୍ଣ ଘଟଣାକ୍ରମ, କେମିତି ସେମାନେ ଜାଣିଲେ ୟୁଡି କେସ୍ଟା ଏକ ହତ୍ୟା ବୋଲି, ସେ ସମ୍ପର୍କରେ ଆମେ ପଚାରି ବୁଝିବା। ଆମ ସହ ଅଛନ୍ତି ଜୋନ୍ 3 ଏସିପି ପ୍ରଦୀପ କୁମାର ରାଉତ ସାର। ସାର୍, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ। ସାର୍, ଏଇ ଅପମୃତ୍ୟୁ ମାମଲା ଆପଣ ତାକୁ କେମିତି ଜାଣିଲେ ଏହା ଏକ ହତ୍ୟା ମାମଲା ବୋଲି? ଏଇ ଯେଉଁ ଖଣ୍ଡଗିରିରେ ଯେଉଁ ମର୍ଡ଼ର କେସ୍ଟାକୁ ସେ ୟୁଡି କେସ୍ଟା ବା ଅପମୃତ୍ୟୁ ମାମଲାଟା ମର୍ଡ଼ର କେସ୍କୁ ଟର୍ନ ହେଲା, ସେଇ କଥାରେ ମୁଁ ସେଇ ପରିପ୍ରେକ୍ଷୀରେ କହିବାକୁ ଚାହେଁ ଯେ ଗତ ଜୁନ୍ ମାସ 22 ସକାଳେ ଖଣ୍ଡଗିରି ଥାନାରେ ଆମେ ଗୋଟେ କ୍ୟାପିଟାଲ ହସ୍ପିଟାଲରୁ ଗୋଟେ MLC ପାଇଥିଲୁ। ସେଥିରେ ଲେଖା ହେଇଥିଲା ଜଣେ ଅମିତ କାନୁନଙ୍କ ବୋଲି ପିଲାଟି, ସିରୁପୁରରୁ ସେଠାରେ ତା'ର ଘର ଥିଲା, ସିଏ ହସ୍ପିଟାଲରେ ଡେଡ୍ ରିସିଭ୍ ହେଇଛି। ତ MLC ପାଇଲା ପରେ ଆମେ ନର୍ମାଲି ଗୋଟେ ଖଣ୍ଡଗିରି ଥାନା ୟୁଡି କେସ୍ 134 ନମ୍ବର ଆମେ ରେଜିଷ୍ଟ୍ରି କରିଥିଲୁ ଏବଂ ଆମର SI ଅଚ୍ୟୁତ ବେହେରାଙ୍କୁ ଆମେ ଦାୟିତ୍ୱ ଦେଇଥିଲୁ ତା'ର ଅନୁସନ୍ଧାନ କରିବା ପାଇଁ। ତ ଆକର୍ଡ଼ିଙ୍ଗଲି SI ଅଚ୍ୟୁତ ବେହେରା ହସ୍ପିଟାଲ ଯାଇଥିଲେ। ତାଙ୍କର ଯେ ମରିଯାଇଛନ୍ତି ଅମିତ କାନୁନଙ୍କ, ତାଙ୍କର ପରିବାର ଆଉ ଅନ୍ୟାନ୍ୟ ସାକ୍ଷୀମାନଙ୍କୁ ସେମାନେ ପଚରାଉଚରା କଲେ ଏବଂ ସ୍ପଟ୍ ଭିଜିଟ୍ ମଧ୍ୟ କଲେ, କେଉଁ ଜାଗାରୁ ସେ ତାଙ୍କର ଯେଉଁ ଆଲିଗେସନ୍ ଥିଲା, ଯାହା ଥିଲା, କେଉଁଠି ପଡ଼ିଥିଲା, କ'ଣ କରିଥିଲା, ସେଟାକୁ ଭିଜିଟ୍ କଲାପରେ ଗୋଟେ ଇନକ୍ୱେଷ୍ଟ କରାଯାଏ। ୟୁଡି କେସ୍ରେ ଗୋଟେ ଇନକ୍ୱେଷ୍ଟ କରାଯାଏ, ଡେଡ୍ ବଡି ଇନକ୍ୱେଷ୍ଟ କରାଯାଏ ସମସ୍ତଙ୍କ ଆଗରେ। ଯେତେବେଳେ ଆମେ ଇନକ୍ୱେଷ୍ଟ କରିଥିଲୁ ସେତେବେଳେ ବଡିରେ ଗୋଟେ ଆବ୍ନର୍ମାଲ ଇଞ୍ଜୁରି ଆମେ ପାଇଥିଲୁ। ସେମାନଙ୍କର ଯାହା ଥିଲା, ଯେଉଁ ସାକ୍ଷୀମାନେ କହିଲେ ଏଇଟା ମଦ ଖାଇକି ପଡ଼ିଯାଇଥିଲା ବୋଲିକି, ସେଭଳିଆ ଇଞ୍ଜୁରି ହେବ ନାହିଁ। ଆବ୍ନର୍ମାଲିଟି ସମ ଇଞ୍ଜୁରିରେ ଯେଉଁ କ୍ଷତ ଥିଲା ଦେହରେ, ସେ ଆବ୍ନର୍ମାଲ ଥିଲା। ତ ଆମକୁ ସସ୍ପେସନ୍ ହେବା ପରୁ ତ ଆମର ଇଓ ଯିଏ ଥିଲେ ସିଏ ମୋତେ ବି କଣ୍ଟାକ୍ଟ କରିଥିଲେ, ତାଙ୍କ ISC ବି କଣ୍ଟାକ୍ଟ କରିଥିଲେ। ଆମେ ତାଙ୍କୁ ଡାଇରେକ୍ଟ ମାନେ ଇନଷ୍ଟ୍ରକ୍ସନ୍ ଦେଇଥିଲୁ ନା ଭଲକରି ତାକୁ ଇନକ୍ୱେଷ୍ଟ କର। ତାପରେ ଆମେ ଖବର ପାଇଥିଲୁ ଯେ ଯେଉଁ ରାତିରେ 21-22 ରାତିରେ ଏଇ ଯେଉଁ ଯାଇକି ଏମାନେ ଟ୍ରିଟମେଣ୍ଟ ହେଇଛନ୍ତି ବା ରିସିଭ୍ ଡେଡ୍ ହେଲା, ତା ଭିତରେ ଆଉ ଜଣେ ଯିଏ ଗୋଟେ ଇଞ୍ଜୋର୍ଡ଼ ବି ଥିଲା, ତା ନାଁ ହେଲା ଦ୍ୱାରୁ ଓରଫ ଲକ୍ଷ୍ମଣ ନାୟକ। ତା'ର ଘର ବି ଏଇ ଯେଉଁ ଆମର ବରମୁଣ୍ଡାରେ। ତ ସିଏ ରେଫର୍ ହେଇଯାଇଥିଲା କ୍ୟାପିଟାଲ ହସ୍ପିଟାଲରୁ SCP MCH କଟକକୁ ରେଫର୍ ହେଇଥିଲା। ତେଣୁ ଆମେ ଇମିଡ଼ିଏଟଲି ଆମର ଷ୍ଟାଫ୍ ପଠାଇଥିଲୁ, ସେଠି ଦେଖିଲା ବେଳକୁ ସେ ଟ୍ରିଟମେଣ୍ଟ ହେଉଛି ଏବଂ ଏତେ ତା ପାଟିରେ ମାଡ଼ ହେଇଛି ସେ ଭଲକରି କଥା କହିପାରୁନଥିଲା। ଜଷ୍ଟ ଯେତିକି ସ୍ଲୋଲି କଥା ହେଲା ଆମେ ଗେସ୍ କଲୁ ନା ସମଥିଙ୍ଗ ଫାଉଲ୍ ପ୍ଲେ ହେଇଛି, ତେଣୁ ଆମର ଯେଉଁ ସନ୍ଦେହ ଥିଲା ତାହା ଘନୀଭୂତ ହେଲା। ତାପରେ ଆମେ ବିଭିନ୍ନ ଚାନ୍ସ ୱିଟନେସ୍ ସେଇ ସ୍ପଟ୍ ଏରିଆରେ ଆମେ ଖୋଜିଲୁ ଏବଂ ଖବର ପାଇଲୁ ଯେ ଯିଏ ମୃତ୍ୟୁବରଣ କରିଛନ୍ତି ଅମିତ, ଆଉ ଯିଏ ଇଞ୍ଜୋର୍ଡ଼ ଦ୍ୱାରୁ ବା ଲକ୍ଷ୍ମଣ, ଆଉ ଯିଏ ଆକ୍ୟୁଜ୍ ଅଛନ୍ତି ଥିଲେ ବିକାଶ ମହାପାତ୍ର, ଯାହାର କି ସିରିପୁର ଛକରେ ମାର୍କେଟରେ ଗୋଟେ ପାନ ଦୋକାନ ଥିଲା, ଏ ତିନି ଜଣ ଗୋଟେ ପ୍ରକାର ସାଙ୍ଗ ବସାଉଠା କରନ୍ତି ଏବଂ ସେଇ ସାଙ୍ଗର ଫାଇଦା ଉଠେଇକି ବିକାଶ ଅମିତ ଠାରୁ କିଛି ଟଙ୍କା ଧାର ସୂତ୍ରରେ ନେଇଥିଲେ କିଛି ଦିନ ତଳେ ଏବଂ କିଛି ହଜାର ଟଙ୍କା ମଧ୍ୟ ଫେରସ୍ତ କରିଥିଲେ, ଆଉ କିଛି ପଇସା ଫେରାଇ ନଥିଲେ। ତେଣୁ ସେ ଯେଉଁ ଫେରାଉ ନଥିଲେ ଅନ୍ ଦି 21 ଜୁନ୍ 23 ସନ୍ଧ୍ୟାବେଳେ, ସନ୍ଧ୍ୟା 8:10 ବେଳେ ଏମାନେ ଯାଇଛନ୍ତି, ତାକୁ ଖୋଜିଛନ୍ତି ତାଙ୍କ ଘର ପାଖାପାଖି ଏବଂ ପ୍ରଥମେ ଦ୍ୱାରୁ ତାକୁ ପଚାରିଛି କାହିଁକି ପଇସା ପତ୍ର ଦେଉନୁ, କାହିଁକି ପଚାରୁ, ତାଙ୍କ ଭିତରେ ବଚସା ହେଇଛି। ବଚସା ହେଲା ପରେ ସେ ବିକାଶ ମହାପାତ୍ର ଦ୍ୱାରୁକୁ ମଧ୍ୟ ମାରପିଟ କରିବାରୁ ଦ୍ୱାରୁ ସେନ୍ସଲେସ୍ ହେଇକି ପଡ଼ିଯାଇଛି। ତାପରେ ଅମିତ କାନୁନଙ୍କ ଯିଏ ମୃତ୍ୟୁବରଣ କରିଛନ୍ତି, ସେ ଯେତେବେଳେ ପୁଣି ଅଟକାଟ କରିଛନ୍ତି, ତାଙ୍କୁ ଗୋଟେ ବହୁତ ମାଡ଼ ମାରି ତାଙ୍କୁ ଗୋଟେ ଜୋରରେ ପଞ୍ଚ ମାରିବାରୁ ସେ ପୁଣି ସେନ୍ସଲେସ୍ ହେଇକି ସେଠି
ପଡ଼ିଗଲେ ସେ ଦୋକାନର କଣମୁଣ୍ଡରେ ପଡ଼ିଗଲେ ଆଉ ଏ ଦୁଆରୁ ରାସ୍ତା ଉପରେ ପଡ଼ିଗଲା। ଯେତେବେଳେ ଏମାନେ ସେନ୍ସଲେସ୍ ହେଇକି ପଡ଼ିଯାଇଛନ୍ତି, ବିକାଶ ଭାବିଛି ଯେ ଏମାନେ ଆଇଦର ମୃତ୍ୟୁବରଣ କରିଛନ୍ତି। ତ ଏ ବିକାଶ କିଛି ମାନେ ନିଜକୁ ଲୁଚିବାକୁ ଯାଇକି ଅନ୍ଧାରରେ ଲୁଚି ଯାଇଛି। ମହାପାତ୍ର ଯିଏ ଆକ୍ୟୁଜ୍ ଅଛି, ସେ ବହୁତ ଚାଲାକ ସହକାରେ ନିଜକୁ ଆଇନ ଆଖିରୁ ଖସିଯିବା ପାଇଁ ଗୋଟେ ପ୍ଲାନ୍ କଲା, ଯେ ଡାକିଦେଲା ତାର ଅମିତ କାନୁନଙ୍କର ସ୍ତ୍ରୀକୁ ଫୋନ୍ ମାଧ୍ୟମରେ ଡାକିଦେଲା, ଯେହେତୁ ତାଙ୍କର ଚିହ୍ନା ପରିଚୟ ଆଗରୁ ଥିଲା ଯେ ଏମିତି ଭାଇ ମଦ ଖାଇକି ପଡ଼ିଛନ୍ତି, ଉଠୁନାହାନ୍ତି। ତେଣୁ ଇମିଡ଼ିଏଟଲି ସେମାନେ ଗାଡ଼ି ନେଇକି ଆସିଛନ୍ତି। ଅମିତ କାନୁନଙ୍କ ତାଙ୍କୁ ତାଙ୍କ ସହିତ ବି ସହଯୋଗ କରିକି ତାଙ୍କ ଘରକୁ ପ୍ରଥମେ ନେଇଛନ୍ତି। ଘରେ ଚେତା ନ ଆସିବାରୁ ପୁଣି କ୍ୟାପିଟାଲ ହସ୍ପିଟାଲକୁ ନେଇଛନ୍ତି ଭୋରୁ ଭୋରୁ, ଏବଂ କ୍ୟାପିଟାଲ ହସ୍ପିଟାଲରେ ସେ ମୃତ ଘୋଷଣା କରିଛନ୍ତି, ରିସିପ୍ଟ ଡେଟ୍ ଯେଉଁଟା କହୁଛନ୍ତି ଡକ୍ଟର କରିଛନ୍ତି। ତ ଇଣ୍ଟରେଷ୍ଟିଂଲି କଥା ହେଉଛି, ଏ ଯେ ବିକାଶ ଯେ ଯିଏ ମାରିଛି, ସେ ଇନକ୍ୱେଷ୍ଟ କଲାବେଳେ ବି ଇନକ୍ୱେଷ୍ଟ ରିପୋର୍ଟର ବି ଜଣେ ସାକ୍ଷୀ ହିସାବରେ ଦସ୍ତଖତ ବି ସେଥିରେ ଦେଇଥିଲା। ଯାହା ହଉ, ଆମେ ଅପେକ୍ଷା କଲୁ ଇଞ୍ଜୋର୍ଡ ଭଲ ହେଇଯାଉ, ଭଲ କରି କହିବ, ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଯାଉ। ପିଏମ୍ ରିପୋର୍ଟରେ କଲେକ୍ସନ କରିବାରୁ ପୁରା କ୍ଲିଅର କଟ୍ ଆମକୁ ଡକ୍ଟର ଲେଖିଦେଇଥିଲେ ଯେ ଏଇଟା ଗୋଟେ ସ୍ୱାଭାବିକ କିଏ ଜଣେ ପଡ଼ିଗଲେ ହେବ ନାହିଁ, ଏଇଟା ଗୋଟେ ଆସଲ୍ଟରେ ହେଇଛି, ଏବଂ ଦ୍ୟାଟ୍ ଟୁ ଲିଭର ମାନେ ଏଇଟା ଆମର ରିପ୍ସ ଫ୍ରାକ୍ଚର୍ ହେଇକି ଗୋଟେ ରିପ୍ସ ପଶିଯାଇଛି ଲିଭର ଭିତରକୁ, ଯେଉଁଟା ଦ ମେନ୍ କଜ୍ ଅଫ୍ ଦି ଡେଥ୍। ତ ତାପରେ ପରେ ଆମେ ଇମିଡ଼ିଏଟଲି କଣ୍ଟାକ୍ଟ କଲୁ ବି ସେ ଦ୍ୱାରକୁ, ଇଞ୍ଜୋର୍ଡକୁ କଣ୍ଟାକ୍ଟ କଲୁ, ଏବଂ ଆମେ ଜାଣିପାରିଲୁ ଇଟ୍ ଇଜ୍ ଦ ହ୍ୟାଣ୍ଡିୱାର୍କ ଅଫ୍ ଦ ବିକାଶ ମହାପାତ୍ର। ବିକାଶ ମହାପାତ୍ର ହେଉଛି ନିଜକୁ ଅତି ଚାଲାକ ଦେଖେଇ ଆଉ ପୋଲିସ ଆଖିରୁ ଖସିଯିବ ବୋଲିକି, ଆଇନରୁ ଖସିଯିବ ବୋଲିକି ଏସବୁ ପ୍ଲାନ୍ କରିଛି। ତ ଇମିଡ଼ିଏଟଲି ଆମେ ଗୋଟେ ଖଣ୍ଡଗିରି ଥାନା କେସ୍ ନମ୍ବର 234 27 ତାରିଖରେ ଆମେ ରେଜିଷ୍ଟ୍ରି କଲୁ 302-307 IPC ଏବଂ ଆମେ ଆକ୍ୟୁଜ୍ ବିକାଶ ମହାପାତ୍ରକୁ ଧରିଥିଲୁ। ମଜା କଥା, ସେ ଘର ଲୋକ ତ ମାନେ ଫେରାର ହେଇନଥିଲା, ଇଭିନ୍ ସେ ତାଙ୍କର ଶବ ସତ୍କାରରେ ସାହାଯ୍ୟ କରିଥିଲେ, ଶବ ସତ୍କାର ବୋଧ ହୁଏ ତାଙ୍କର ପୁରୀରେ କରିଥିଲେ ବୋଧେ, ସେଠି ବି ସେ ସାହାଯ୍ୟ କରିଛି, ତାଙ୍କ ଘରକୁ ବାରମ୍ବାର ଯାଇଛି, ବୁଝାବୁଝି କରିଛି। ତ ସିଏ ନିଜକୁ ଚାଲାକ, ଅତି ଚାଲାକ ଭାବିକି ଯଦି ପଳେଇ ଯାଉଛି, ତାକୁ ଯେତେବେଳେ ଆମେ ଇଣ୍ଟରଗେସନ୍ କରିଥିଲୁ, ସେ କହିଲେ ଯଦି ମୁଁ ଭାବୁ ପଳେଇ ଯାଇଥାନ୍ତି ତେଣେ ସେମାନେ ମୋତେ ସନ୍ଦେହ କରିଥାନ୍ତେ, ତେଣୁ ସିଏ ପଳେଇନଥିଲା ଥିଲା। ସାର୍, ଏଇଭଳିଆ ଅଭିଯୁକ୍ତମାନଙ୍କୁ ଆପଣ ଯେଉଁମାନେ ଅତି ଚାଲାକ ବୋଲି ନିଜକୁ ଭାବନ୍ତି, ସେମାନଙ୍କ ପାଇଁ ଆପଣ ପୋଲିସ କ'ଣ କହିବାକୁ ଚାହିଁବେ? ଦେଖନ୍ତୁ, କେବେ ବି ଯେତେ ଚୋର ଚାଲାକ ହେଲେ ବି ସେ ଗୋଟେ ନା ଗୋଟେ କିଛି ଗୋଟେ ସୁରାକ ଛାଡ଼ି ଦେଇଥାଏ। ତାକୁ ବର୍ଗଲାର୍ସ ଭିଜିଟିଂ କାର୍ଡ଼ ବି ଗୋଟେ ପ୍ରକାର ଆଖ୍ୟା ଦିଆଯାଏ ଆମର, କିଛି ନା କିଛି ତ ପୋଲିସ ପାଖରେ ସୁରାକ ଥାଏ ଏବଂ ମିଳିଯିବ। ଯଦି କିଛି ଫାଉଲ୍ ପ୍ଲେ ଥିବ, ସେ ସୁନରର ଲେଟର୍ ସେଇଟା ଧରାପଡ଼େ ଏବଂ ଧରିବ, କେହି ଚାଲାକ ହେଇକି ଖସି ଯାଇନାହାନ୍ତି ଆଜି ପର୍ଯ୍ୟନ୍ତ ପୋଲିସ ଆଖିରୁ। ଧନ୍ୟବାଦ ସାର୍। ଯେମିତି ଆମେ ବର୍ତ୍ତମାନ ଶୁଣୁଥିଲେ ସାର୍ କହୁଥିଲେ, ଚୋର ଯେତେ କି ଅଭିଯୁକ୍ତ ଯେତେ ଚାଲାକ ହେଲେ ସେ କିଛି ନା କିଛି ସୁରାକ ଛାଡ଼ି ଦେଇଯାଏ, ଯାହା ପୋଲିସକୁ ପରେ ସାହାଯ୍ୟ କରିଥାଏ ଅଭିଯୁକ୍ତ ନିକଟରେ ପହଞ୍ଚିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ମଧୁଙ୍କ ସହ ମାମାଲି ବ୍ୟବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।